ହ୍ୟାଲୋ। ହଁ, ମୁଁ କହିଲି ତାଙ୍କ ଦୁଆର ମୁହଁରେ କିଏ ଶୁଣୁନାହାନ୍ତି ନା କଣ? କେଜାଣି ସେ କେହି ଶୁଣୁନାହାନ୍ତି ଉଠିଛନ୍ତି। ତତେ ଲାଗେ ଦୁଆର ମୁହଁରେ ଛିଡା ହେଇଛି? କେଜାଣି କିଏ ଛିଡା ହେଇଥିବ ମୁଁ ଜାଣିନି। ହଁ, କଥା କହିବ ମାଇଁ ଫୋନ କରିଥିଲି, କଥା ହଉଥିଲି କାଲି ହେଲା। ମାଇଁ ଭଲ ମନ୍ଦ ପଚାରୁଥିଲା ରାତି, ଶୁଣିଲା ମୁଁ ଭଲରେ ନାହିଁ, ସବୁ ଡିଟେଲ ବୁଝୁଥିଲା ହେଲା। ଜେଜେଙ୍କୁ ତୁମେ ନେଇକି ଯିବ ଭୁବନେଶ୍ୱର ହସ୍ପିଟାଲ? ହଁ, ସଞ୍ଜୟ ଛବି ନେଇକି ଆସିବା 6 ତାରିଖରେ। ମୁଁ 6 ତାରିଖରେ ପହଞ୍ଚିବି ଭୁବନେଶ୍ୱରରେ, ସିଏ 6 ତାରିଖରେ ତ ନେଇକି ଆସିବେ, ମେଡିକାଲ ଚେକଅପ୍ କରି 6 କି 7ରେ ପଳେଇବୁ। 8 ତାରିଖ ତ ଜମି ରେଜିଷ୍ଟ୍ରି ଅଛି ବିମଲର, ବିମଲ ବଙ୍ଗାଳୀର। ଆଉ 9 ତାରିଖ ଦିନ ପଳେଇ ଆସିବି। ସେଇ 7 କି 8ରେ ତମ ଘରକୁ ତଥ୍ୟ ଦେଖା କରିବାକୁ ଯିବି ହେଲା। ହଁ। ମୁଁ କହିଲି ଦେଖିଲୁ? ହଁ। କେମିତି ଲାଗିଲା? କିଛି ନାହିଁ। କିଛି ଲାଗିଲାନି? କଣ ଲାଗିବ? ଭଲ ଲାଗିଲାନି? ହଁ, ଭଲ। ତାର ତ ହେଲେ ତାର ତ ବଡ ହେଇଥିବ। ହଁ। ବଡ ନା? ହଁ। ତ ଭିତରେ ପଶିଥିଲେ ତ ମଜା ହେଇଥାନ୍ତା ହେଲା, ଭିତରେ ପଳେଇଲାନି ସେ। ସେ ତ ଘରେ ମୁଁ କେମିତି ଯିବି? ହଁ, କଣ ହେଲା? କରିଥିଲି ଜାଣିଥାନ୍ତ। ଆଉ ତୋ ପୁଅ ପିଲା ସେ ତାର ଭିତରେ ପଳେଇଥାନ୍ତା, ଆଉ ତୁ କଣ କରିଥାନ୍ତା? ମୁଁ କଣ କହିବି ନା? ହଁ, ତାର ଭିତରେ ପଳେଇଥାନ୍ତା। ହଉ, ତୁ ଭଲ ଦେଖାଯାଉଛୁ, ବହୁତ ସୁନ୍ଦର ଦେଖାଯାଉଛୁ ହେଲା। ସେ ତ କହୁଛନ୍ତି ଦେଖିବାକୁ ଭଲ ନୁହଁ। ଦେଖିବା ଭଲ ନା? ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା କଣ ଦେଖୁଥିଲେ ତାଙ୍କୁ ପଚାରୁନୁ, ଦେଖିବା ଭଲ ନା? ଆଉ ଆଜି 2 ବର୍ଷ ପର୍ଯ୍ୟନ୍ତ ଏ କଣଟା ଦେଖୁଥିଲ, ଗୋଡେଇ ଥିଲ କାହିଁ ବାହାର କରିବା ପାଇଁ? ତାଙ୍କୁ ଜବାବ ଦେଇ ଟିକେ ଭଲ କି ହେଲା। ତାଙ୍କ ବୋହୂ ସୁନ୍ଦର। ତାଙ୍କ ବୋହୂ କଣ ରଖୁନାହାନ୍ତି? ସେ ଯେମିତିଆ ଭଲ ଲୋକ ହେଇଥିବ, ତାଙ୍କ ବୋହୂ ସୁନ୍ଦର ହେଲା କି ଭଲ ହେଲା, ରଖୁନାହାନ୍ତି। ପଇସା ମାନେ ତାଙ୍କର ପଇସା ଉଦ୍ଦେଶ୍ୟ। ହଁ ହଁ, କିଛି 2 ବର୍ଷ ହେଲା ଦେଖିବା ନଥିଲେ ଭଲ ଲାଗିବନି ନା କଣ? ତାଙ୍କର ବୋହୂ ଗୋଟେ ଜିନିଷ ବୁଝିବାର ନାହିଁ। ତାଙ୍କର ପଇସା ଦରକାର। ତା ପାଇଁ ଇମ୍ପୋର୍ଟାଣ୍ଟ ମୁଁ ନୁହଁ, ତା ଚାକିରି, ତା ଭଉଣୀ। ପଇସା ପଇସା। ସେ ମତେ ଇମ୍ପୋର୍ଟାଣ୍ଟ ବୋଲି କେବେ ଭାବିନି। ଭାବିବ ଆଗକୁ, ବ୍ୟସ୍ତ ନା, ଭାବିବ ନହେଲେ ଭୋଗିବ, ନ ଭାବିଲେ ଭୋଗିବ। ଆଉ କଣ, ତୁ ଭଲ ଦେଖାଯାଉଛୁ ହେଲା, ମୋଟା ଟିକେ ହେଲୁଣୁ, ଆଉ ଟିକେ ଖାଇ ପିଇକି ଆଉ ଟିକେ ଭଲ ହେଇଯା ହେଲା। ମୋଟା ହେଲାଣି? ଲାଗୁଛି ତ ଟିକେ ମୋଟା ଫଟୋରେ। ହଁ ହେଇଥିବ। ମୋଟା ହେଇଛୁ ନା? ହଁ, ତ ଖାଇ ପିଇକି ମୋଟା ହେଇଯା ହେଲା, ଖାଇ ପିଇକି ମୋଟା ହେଇଯା, ଚିନ୍ତା କରନା କିଛି, ଭଲ ସୁନ୍ଦର ଦେଖାଯାଉଛୁ ହେଲା ଶାଢୀ ପିନ୍ଧିକି। ଆଉ କଣ କହ? ଶାଢୀ ଯୋଉ ଦେଖାଯାଉଛି। ହଁ ହଁ, ଭଲ ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ, ସୁନ୍ଦରଟା ଏବେ ଆଉ ଟିକେ ମୋଟା ହେଇଯାଉଛୁ, ଆହୁରି ଭଲ ଦେଖାଯାଉଛୁ। ଆଉ କଣ କହ? ହ୍ୟାଲୋ। ଏଥର ମୁଁ ଏଥର 7 ତାରିଖକୁ ଯାଇଥାନ୍ତି ତୋ ବାହାଘରରେ, ମୁଁ 6 ପାଇଁ ଯାଇଥିଲି, ମୁଁ ତ 7କୁ ବି ଯାଇପାରିଥାନ୍ତି ଟିକେଟ କରି ଫ୍ଲାଇଟରେ, ମୋର କିଛି କାମ ବି ନଥିଲା, ଆଉ ମୁଁ 6 ପାଇଁ ଯାଇଥିଲି କହିଲ। ମୋ ସହିତ ହଁ କଥା ହେବା ପାଇଁ ମୋ ସହିତ। 6କୁ ମୁଁ ଯାଇଥିଲି କି ତୁ ଆସିବୁ ବୋଲି ମୋ ପାଖକୁ ରାତିରେ, ତୁ ତ ଆଇଲୁ ନା, ଶୋଇପଇଲୁ। ସେଥିପାଇଁ କଣ୍ଡମ ବି ନେଇକି ଯାଇଥିଲି କି 6 ତୁ ମୋ ପାଖକୁ ଆସିବୁ, କଥା ହେବି, କିସ୍ କରିବି, କଣ୍ଡମ ନେଇକି ଯାଇଥିଲି ତୋତେ ଗେହିଁବା ପାଇଁ, ତୁ ତ ଆସିଲୁ ନା। ତମେ ଯେତିକି କରୁଛ ସେ ସେତିକି ବି ନୁହଁ। ଭଲ ହେଲା ନା, ତୁ ଜାଣିଗଲୁ ନା ଏଇ ଜିନିଷ ଏଇଆ ବୋଲିକିରି, ଏବେ ନେପଲା ନାଇଁ, ତୁ ଜାଣିଗଲୁ ନା କିଛି ନାହିଁ ଆ ଦେହରେ, ଏଇ ଜିନିଷ ଏଇଆ। ଆଉ 6 ତାରିଖ ମୁଁ ଯାଇଥିଲି କଣ୍ଡମ ନେଇକିରି, ମୁଁ କହିଲି ତୁ ଆସିବୁ, ତୁ ମେହେନ୍ଦି ସେମିତି ରହିବ ହାତରେ, ମୁଁ ତୋତେ ଲଙ୍ଗଳା କରି ତୋତେ ଗେହିଁଥାନ୍ତି କଣ୍ଡମ ପୁରେଇକିରି ହେଲା। ସେ ମେହେନ୍ଦି କରୁଥିଲେ ଶୋଇପଡିଛି। ସେ ମେହେନ୍ଦି କରୁଥିଲେ। ମୁଁ କେବଳ 6 ତାରିଖ ତ ସେଇଥିପାଇଁ ଯାଇଥିଲି ହେଲା, କେବଳ ତୋ ସହିତ ମିଶିବା ପାଇଁ 6 ତାରିଖ ମୁଁ ଯାଇଥିଲି। ମୁଁ ଭାବି ଭାବିକା ବାଟରେ ଯାଉଥିଲି ତୋତେ କେମିତି କରିବି, ତୋ ବିଆରେ କେମିତି ପୁରେଇବି, କୋଉ ପଟେ କରିବି, ତୁ ତ ଆଇଲୁ ନା। ମୁଁ ତୋ ପାଖକୁ ବହୁତ ଥର ଗଲି, ତାପରେ ଗଲା ବେଳକୁ ତୁ ଶୋଇ ପଡୁଛୁ, ଆଉ ଏତେ ଲୋକ ଥିଲେ ମୁଁ ଏତେ ଉଠେଇଥାନ୍ତି। ସେ ଖରାପ ଭାବୁଛନ୍ତି। ଆଉ ଏବେ ଆଉ ବାହାର ହବ ଇଏ ତା ପାଖରେ ନ ଶୋଇବା ପାଇଁ। ତୁ ତୋର ଆସିଲେ କିଛି ନାହିଁ, ସେ ତାଙ୍କୁ ଶୋଇପଡ଼ିଥିବ, ତୁ ରାତିରେ ଉଠି ପଳେଇଥାନ୍ତୁ। ମତେ ନିଦ ଜବର। ହୁଁ, ଥକି ଯାଇଛୁ। ହଁ, ତାପରେ ତୋ ଦୁଧ ପିଇବାକୁ ମୁଁ ଦେଖିଛି ନା, କେବେ ଲାଇଟ୍ ଲଗେଇକି ତୁ ଦେଖିବାକୁ ଦେଇଛୁ ମତେ? ହୁଁ। ମୁଁ ତ ବାଧ୍ୟ କରେନି, ବେଳେ ଦେଖିବାକୁ ଦଉନୁ ନ ଶୁଣି କାହିଁ ବାଧ୍ୟ କରିବି। ଆଉ ତାର ଦୁଧ ପିଇବାକୁ ଦେଖିବାକୁ ବହୁତ ଇଚ୍ଛା ଥିଲା ମୋର, ଜାଣିଛୁ? ଆଉ କେବେ ମଉକା ମିଳିଲେ ଦେଖିବି ଆଉ। ଆଉ କଣ କହ? ହେଲା। ଆଉ କଣ କହୁନୁ? ହ୍ୟାଲୋ। ହଁ। ଆଉ କଣ କହୁନୁ? ସେ ମୋ ରୁମକୁ ଆସିବା ମାନେଟା କଣ? ହୁଁ। ତା ବାପା। ଶୁଭୁନି, କହ। ତା ବାପା ମୋ ରୁମକୁ ଆସିବା ମାନେ କଣ? ତା କିଛି ଉଦ୍ଦେଶ୍ୟ ରହୁଛି, ଖରାପ ଉଦ୍ଦେଶ୍ୟ। ଆଉ ଭଲ ଲୋକ ନୁହଁ ସେ। କି ତାର ଗୋଟେ ଖରାପ ଉଦ୍ଦେଶ୍ୟ ରହୁଛି ତୋ ପ୍ରତି, ହେଲା। ହୁଁ। ହୁଁ, ପୁଅକୁ ଅଲଗା ରଖୁଛି, ପୁଅ କହୁଛି ତୁ ଆସେ ନା, ତା ମାନେ ତାର କିଛି ଖରାପ ଉଦ୍ଦେଶ୍ୟ ରହୁଛି ଆଉ। ତାକୁ ଘରେ ପୁରେଇବାକୁ ଦବୁନା। ନା, କହିବ ଆମ ସେ ରୁମ କୁ ପଶି ଆସିବ। ନା, ତ ମନା କରୁନୁ, ତମେ ଗୋଟେ ଶ୍ୱଶୁର କଣ ମୋ ରୁମକୁ ଆସୁଛ, ତମେ ମୋ ରୁମକୁ ଆସିବନି। କାଲି କହିବି ଆଇଲେ। ହଁ, କାଲି କହିଦବୁ, ତମେ କଣ ମୋ ରୁମକୁ ଆସୁଛ, ଶ୍ୱଶୁର ତମେ, ଶ୍ୱଶୁର ତମ ବାଟ ତମେ ମୋ ରୁମକୁ କଣ ଆସୁଛ? ନା, ସେ ମୋ ମୁହଁକୁ ଅନେଇବା କଥା ଆଗ। ନା। ଅନେଇବା କଥା ନୁହଁ, ସେ ଅନେଇବ, ମତେ ଭାରି ବିରକ୍ତ ଲାଗେ। ତାକୁ କାଲି ମନା କରିଦବୁ, କହିବ ତମେ କଣ ମୋ ରୁମକୁ ଆସୁଛ, ମୋ ରୁମକୁ ଆସିବନି। ସେ କହିବ କାଇଁ? ମୁଁ କହିଲି ତମେ ଶ୍ୱଶୁର, ତମେ କଣ ମୋ ରୁମକୁ ଆସିବ, ମୋ ରୁମକୁ ତମେ ଆସିବନି। ମୁଁ ମୋର କଣ କରୁଥିବି, ମୁଣ୍ଡ କୁଣ୍ଡଉଥିବି କି ସେ ବସିଥିବି କି ଲୁଗା ହଁ, ପିନ୍ଧୁଥିବି। ଯାହା କଲେ ତ। ହଁ, ତାର ଗୋଟେ ଖରାପ ଉଦ୍ଦେଶ୍ୟ କିଛି ରହୁଛି ନା, ଭଲ ଭଲ କୁଆଡେ ନୁହଁ ସେ। କେହି ନୁହଁ। ହୁଁ, ତାକୁ କାଲି ମନା କରିଦବୁ, ହେଲା। ଆଉ କଣ କହ? ତୁ ତୋର କବାଟ ଦେଇକି ରହୁନୁ, କବାଟ ଦେଇକି ଭିତରେ ରହ ତୋର। ସେ ବାଡେଇଲେ ବାଡେଇଲେ 3-4 ଥର ବାଡେଇଲେ। ବାଡ ତ ବାଡେଇଲେ ଖୋଲିବନି, କହିବ କାହିଁ ଏତେ ଜୋର ବାଡଉଛୁ, ମୁଁ ଶୋଇଥିଲି ପରା, କାହିଁ ବାଡଉଛ ତମେ ଜୋରେ, ମୋ ରୁମକୁ ତମେ ଆସିବନି, ତମର କଣ ଦରକାର ତମ ସ୍ତ୍ରୀକି ତମେ କୁହ, ଶାଶୁକୁ କୁହ, ଏଇଆ କହିଦବୁ, ହେଲା। ତମ ଝିଅ ଥିବ ଝିଅକୁ କୁହ, ଝିଅ ନଥିବ ତମ ଶାଶୁକୁ କୁହ, ହେଲା। ହୁଁ। ଦରକାର ପଡ଼ିଲେ ଝାଉଟା 2-4ଟା ଲଗେଇଦବୁ, କଣ ହେଲା, ଦରକାର ପଡ଼ିଲେ ହେଲା 2ଟା ଝାଉଟା ଆସି ବୁଢୀକି ଆଉ ବୁଢାକୁ ପକେଇଦବୁ, ଦେଖାଯିବ ଯାହା ହବ। କାଳିଆ ଛବି ଯାଇ ପହଞ୍ଚିବେ କଣ ନା ମତେ ସେ ମୋ ଉପରେ ଆଟେମ୍ପ୍ଟ ଇଏ ଖରାପ ଉଦ୍ଦେଶ୍ୟ ଅଛି, ମୋ ରୁମ ରେ ପଶିଥିଲା ଶ୍ୱଶୁର, କଣ ହେଲା ଏଠୁ? ସିଏ ଯେତେବେଳେ ସମ୍ମାନ ରଖନ୍ତି, ଆମ ସମ୍ମାନ ରଖିବା କଣ ଦରକାର? କହିଦେବୁ। ହୁଁ। କହିବୁ ତା ପୁଅ ପଳେଇଛି ଭୁବନେଶ୍ୱର, ମତେ ସମ୍ପର୍କ ରଖିନି, ଆଉ ଏ ବୁଢା ମୋ ରୁମ ରେ ପଶିକି ମୋ ଉପରେ ଚେଷ୍ଟା କରୁଥିଲା ବଳାତ୍କାର କରିବାକୁ, ସଇଲା। ଏ ସାଙ୍ଗେ ସାଙ୍ଗେ ହେଲା ବୁଢା ଜେଲ ଯିବ, ବେଲ ମିଳିବନି ତାକୁ। କାଳିଆ ଛବି ଯାଇ ପହଞ୍ଚିବେ, ସଞ୍ଜୁ ପହଞ୍ଚିବ, ଇଜ୍ଜତ ଭଜା ତାଙ୍କର, ସେ ଡରିବେନି, ଯାହା ଯେତେ ଖରାପ ଲୋକ ହେଲେ ତାଙ୍କର ଟିକେ ଡର ଥବ ନା ନାଇଁ? ହଁ, ମୁଁ କେମିତି ଅଛି ଏକା ଏକା, ତାର ଗୋଟେ କିଛି ଚିନ୍ତା ନାହିଁ। ହୁଁ, ସେଥିପାଇଁ କହୁଛୁ ନା, ତୁ କବାଟ ଦେଇ କହିବୁ, ଯଦି କବାଟ ବାଡେଇବ, କହିବ କାହିଁ କବାଟ ବାଡଉଛୁ, ଆଉ ଦିନେ କବାଟ ବାଡେଇବନି। ସେ ଯେ ବାହାରେ ଅଛି, ତାର ତ କିଛି ନାହିଁ। ହଁ, ତାର ତ ନାହିଁ, ସେ ତାର ଭଉଣୀ ମା କଥା ଚାଲିଛି କି ତାର ତାକୁ କାହାକୁ ସେଠି ରଖିଛି ଭୁବନେଶ୍ୱରରେ କିଏ ଜାଣିଲା। ଆଉ କଣ କହ? ହଁ। ହୁଁ। ମୁଁ ଯଦି କରିଛି ସେତିକି ବି କରିନି। ନା। କିଛି ବି କରିନି। ସେତିକି ବି ନୁହଁ। ଆଉ ମୁଁ ତ ଆଉ କିଛି କରିଥାନ୍ତି, ତୁ ତ କରିବାକୁ ଦେଲୁନି ନା, ମୁଁ ତତେ ଭଲ କରି ଆଉ ଚାହୁଁଥିଲି, କୋଉଠି କରିବାକୁ ଦେଲୁ? ହୁଁ, ହ୍ୟାଲୋ। ହୁଁ। କୋଉଠି କରିବାକୁ ଦେଲୁ? ସବୁ ଏତେ ଦେହକୁ ଜାକି ରଖିଲୁ, କୋଉଠି କରିବାକୁ ଦେଲୁ ତୁ? ମୁଁ ତ ତତେ ସବୁ ପ୍ରକାର କରିବାକୁ ଚାହୁଁଥିଲି, ପଛ ପଟୁ ବସେଇକିରି, ଶୁଆଇକିରି, ଆଣ୍ଠେଇକିରି, ସବୁ ପଟୁ ତତେ ଘିଣା ପାଇଁ ଚାହୁଁଥିଲି। ତୋ ଦେହରେ ପଇଛି କେବେ? ଟିକେ ନା ପଇଛି କେବେ ନା ପଶିନି ଗୋଟେ? ଟିକେ। ଆଁ? ତୋର ହେଇଥିଲା ଟିକେ। ଅଳ୍ପ ହେଇଥିଲା ନା? ହଁ। ତାହେଲେ ପୁରା ପୁରି ଆଉ କାହିଁ ଦେଲୁ ନା? ଗାଣ୍ଡି ପଟେ ଅଳ୍ପ ପଇଛି ନାଇଁ ଥରେ? ହୁଁ। ହଁ। ଠିକ ଅଛି, ଏଥର ମୌକା ମିଳିଲେ ପୁରା କରିବାକୁ ଦବ, ହେଲା। ଆଉ କଣ କହ? କେତେ ଭଲ ଲାଗେ ମତେ ଜାଣିଛ? ହଁ। ତୋ ଦୁଧକୁ ଦେଖିବାକୁ, ତୋ ବିଆରେ ହାତ ମାରିବାକୁ, ବିଆ ବାଳରେ ହାତ ମାରିବାକୁ। କେତେ ବଢିଆ ଲାଗେ ଜାଣିଛୁ ମତେ। ତାକୁ ତ ଭଲ। ଆଁ? ତମକୁ କାଇଁ ଭଲ ଲାଗୁଛି କେଜାଣି। କଣ ହେଲା? ହଁ। ବହୁତ ବଢିଆ ଲାଗେ ଜାଣିଛୁ। ଆଉ କଣ କହ? ତୋ ଏତେ ସଫ୍ଟ, ଏତେ ବଢିଆ ଲାଗେ ଶିଖିବାକୁ। ବୟା ବାଳ ଭିତରେ ଏତେ ସଫ୍ଟ, ଦେହ ବି ଏତେ ବଢିଆ, ତୁ ଦେଖିବାକୁ ଏତେ ସୁନ୍ଦର, ବହୁତ ବଢିଆ ଲାଗେ ଜାଣିଛୁ। ତ ଗାଣ୍ଡି କିଛି ବୋଲେ ଭଲ ଲାଗେ ଜାଣିଛୁ। ଆଉ ଦିଟା ଗାଣ୍ଡି ଯୋଉ ସିଏ ବି ବଢିଆ ଲାଗେ ଶିଖିବାକୁ। ଆଉ କଣ କହ? ହଁ। ହୁଁ। ବାହାର ପରେ ତ ସ୍ତ୍ରୀ କି ସ୍ୱାମୀ ଏମିତି କରିବେ, ଲମ୍ବା ସବୁ ପ୍ରକାର କରିବେ ଜାଣିଛୁ। ପୁରା ଆଣ୍ଠେଇକିରି, ଉପରେ ଶୋଇକି, ବସେଇକିରି, ପଛ ପଟୁ ଆଗ ପଟୁ ଗେହିଁବେ, ଏତେ ଜୋର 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 ଗେହିଁବେ, ଜୀବନ ଛାଡିଯିବ ସ୍ତ୍ରୀର ଜାଣିଛୁ। ଏମିତି ଆଉ ଏତେ କଷ୍ଟ। ଭଲ ବି ଲାଗିବ। ଏତେ ଜୋର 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 କେତେ ସମୟ ଗେହିଁବେ ଜାଣିଛୁ, ରାତି ଯାକ କରିବେ। ସେଥିରେ ଏତେ କଷ୍ଟ। କଷ୍ଟ ନାହିଁ, ମଜା ଲାଗେ ହେଲା। କେଜାଣି। ରାତି ଆଉ ରାତି ଯାକ ଗେହିଁବେ ଜାଣିଛୁ। ଦୁଧକୁ ଚିପିବେ, ଦେହ ଭିତରେ ଘଷିବେ, ଦେହ ଭିତରେ ଅଣ୍ଡକୁ ପୁରେଇବେ, ଦେହକୁ ଚୁଷିବେ, କେତେ କରନ୍ତି ଜାଣିଛୁ। ସେ ତ ବାହା କାହିଁ ହୁଅନ୍ତି, ସେଥିପାଇଁ ତ ବାହା ହୁଅନ୍ତି ନା। ସତରେ ସେଇଥିପାଇଁ ହଁ। ଆଉ କଣ, ମାନେ ଆଗକୁ ତ ପରିବାର ହବ ସିଏ ଅଲଗା କଥା, ହେଲେ ବାହାର ପରେ ତ ବସିକି କେହି ମଜା କରନ୍ତି ନା। ପୁରା ଲଙ୍ଗଳା କରିକି ଗେହିଁବେ, ଜୋର ଜୋର ଦୁଧକୁ ଚିପିବେ, କିସ୍ କରିବେ, ରାତି ଯାକ ପୁରା ଇଏ କରିବେ ଜାଣିଛୁ। ମୁଁ ଭାବୁଥିଲି ତୋତେ ସବୁ ପ୍ରକାର ସେ କରିଛି, ତୁ ଇଆ ଭିତରେ ପଳେଇଛି, ତୋତେ କଷ୍ଟ ହେଇଥିବ ଟିକେ ପ୍ରଥମେ ପ୍ରଥମେ, ଦେଖିଲା ବେଳକୁ କିଛି ନାହିଁ। ଆଉ କଣ କହ? ହ୍ୟାଲୋ। ହୁଁ। ଆଉ କଣ କହ? ମତେ ତ ଏମିତି ନିଦ ହବନି, ମୁଁ କଣ କରିବି? ମାଣ୍ଡୁକୁ ହଲେଇକି ବାହାର କରିବି ଆଉ କଣ କରିବି? କାଇଁ ନିଦ ହଉନି? ଆଁ? କାଇଁ ନିଦ ହଉନି? ତୋ ସହିତ କଥା ହେଲେ ନିଦ କୋଉଠି ହବ? ମତେ ତ ଗିହାକୁ ଇଚ୍ଛା ହଉଛି, ଆଉ କଣ କରିବି? ମାଣ୍ଡୁକୁ ହଲେଇକି ବାହାର କରିବି ଆଉ କଣ କରିବି? ହୁଁ? ହ୍ୟାଲୋ। ହୁଁ। ମାଣ୍ଡୁକୁ ହଲେଇକି ବାହାର କରିବି। ତୋର ଯେତେବେଳେ ଇଚ୍ଛା ହବ ସବୁ ନିଜେ ନିଜେ ଚିପିଦବ, ଦେହ ଭିତରେ ଆଙ୍ଗୁଠି ପୁରେଇ କରିଦବ ହେଲା। ହୁଁ? କଣ କରିବି?